ମଣ୍ଡଳୀରେ ଯେତେବେଳେ ବି କୌଣସି ଲୋକର ପ୍ରେତବାଧା ଦେଖାଯାଏ ସେଥିପାଇଁ ସବୁଠୁ ବେଶୀ ଧ୍ୟାନ ଦିଆଯାଏ କେନ୍ଦ୍ର ଆଉ ତ୍ରିକୋଣ। କେନ୍ଦ୍ରସ୍ଥ ଯଦି ଶୁକ୍ର ଥାଏ କିମ୍ବା ତ୍ରିକୋଣରେ ଯଦି ଶୁକ୍ର ବସିଥାନ୍ତି ତାକୁ ରାହୁ କିମ୍ବା ଶନିର ଯଦି ଦୃଷ୍ଟି ହୋଇଯାଇଥାଏ କିମ୍ବା ଚାନ୍ସେସ୍, ମୁଁ ତ ଏମିତି ବି ଛୁଆ ଦେଖିଛି ଜନ୍ମର ବେଳଠୁ ଆରମ୍ଭ କରିକି ଅପ୍ ଟୁ 30-32 ବର୍ଷ ଯାଏ ତାର ଏକାଦଶରେ ରାହୁ ଯୁକ୍ତ ଶୁକ୍ର ଆଏ ଦିନ ନଜର ଲାଗିବ, ଆଏ ଦିନ ଝାଡ଼ଫୁଙ୍କ ଚାଲିଥିବ ତା ସହିତ। କେଉଁଠିକି ଟିକେ ଗଲା ନଜର ଲାଗିଲା, କେଉଁଠିକି ଟିକେ ଗଲା ଫୁଙ୍କି ଦେଲେ, ତାର ବି ସେଇଭଳିଆ ଆଜି ଏଇଟା ନାହିଁ କାଲି ସେଇଟା ନାହିଁ, କାଲି ସେଇ ଗୁଣିଆକୁ ଡାକ, କାଲି ପରଦିନ ସେ ତନ୍ତ୍ରବାଲା ଗୁରୁକୁ ଡାକ, ସିଏ ତାର ମୟୂର ପଛ ଧରିକି ଛୁଙ୍କା ଝଡ଼ା ସବୁ କିଛି ଆରମ୍ଭ କରିଦେବ ହେଲା। କେହି ବୁଝିପାରୁନାହାନ୍ତି ଯେ ଆକ୍ଚୁଆଲି ଏମିତି ସେମାନେ ବି ସେଇଭଳିଆ ଆମକୁ ବିଗିଡ଼େଇ ଦେଲା, ଆମକୁ ସେ ଆମ ପଡ଼ୋଶୀ ତନ୍ତ୍ର ମନ୍ତ୍ର ଯନ୍ତ୍ର। ସବୁଠୁ ଡେଞ୍ଜରିୟସ୍ କେସ୍ ଛେଣ୍ଡରେ ଗୋଟେ ଯାଇଥିଲି, ଠିକ୍ ଅଛି, ସେ କଳିଙ୍ଗ ବିହାର ମୋ ଗୁରୁ ପଠାଇଥିଲେ, କହିଲେ ଯା ଟିକେ ଦେଖିବୁ, ଯାଇକି ଦେଖିଲି। ମାନେ ଏତେ ଡରିକି ଏତେ ଗଲତ ଫେମି ଭିତରେ ପଶିକି ରହିଛନ୍ତି, ମୁଁ ଗଲି ବି ନା କହିଲେ ଚୁପ୍ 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 ଆଉ ଭିତରେ ପଶ, ଆଉ ବହୁତ ସାଉଣ୍ଡରେ କଥା ଲାଗିବନି, ସେ ଟିଭି ସାଉଣ୍ଡକୁ ବଢ଼େଇଦେଲେ, ହଁ ଆଉ ଯାହା ପୂଜା କରିବ ଧୀରେ ଧୀରେ ପୂଜା କର। କ'ଣ ହେଲା କହିଲା, ସେ ଆମର ସାମ୍ନା ଘରଟା ନାହିଁ, ସେ ଗୋଟେ ବଡ଼କା ଗୁଣିଆ ଆଉ ସବୁବେଳେ ତନ୍ତ୍ରମନ୍ତ୍ର ଯନ୍ତ୍ର ଝାଡ଼ ଫୁଙ୍କ ଗୁଣି ଗାରାଡ଼ି କରିଦେଉଛି, ଆମର ଘରେ ଏମିତି ହେଇଯାଉଛି ସେମିତି ହେଇଯାଉଛି, ମନ୍ଦାର ଫୁଲ ପଡ଼ିଯାଉଛି, ସେ ଘର ଘଡ଼ ଘଡ଼ କରୁଛି, ଚଲେଇଲେ ନାଟ। ମୁଁ କହିଲି ସେ ଲୋକଟା ଯେଉଁ ତନ୍ତ୍ରମନ୍ତ୍ର ଯନ୍ତ୍ର କରୁଛି ସେ ମାରିପାରୁନି ତୁମକୁ, ତା ଘରେ ବସିକି ତୁମ ଘର ହଲେଇ ଦେଉଛି, ତୁମ ଘରେ ମନ୍ଦାର ଫୁଲ ପକେଇ ଦେଉଛି, ତୁମ ଘରୁ ଜିନିଷ ଗାଏବ କରିଦେଉଛି, ତୁମ ଘରେ ମାନେ ଅସମ୍ଭବ ଜିନିଷ ହେଉଛି, ଖଟ ହଲୁଛି ଆଉ ଇଏ ସବୁ ହେଉଛି, ଏତେ ଛୁଟିଆ ଗୁଣିଆଟା ଛାଡ଼ ମୁଁ ଟିକେ ଯାଏ ତା ଘର ଟିକେ କ'ଣ କ'ଣ ଗୁଣିଆ କରୁଛି ଟିକେ ମୁଁ ଦେଖି ଆସି। ଏ ନାଇଁ ନାଇଁ ତୁମେ ଯାଅନି, ନେ ଡରିକି ଏକଦମ ମାନେ ମୁସ୍କିଲ ତାଙ୍କ ଘର ଅବସ୍ଥା। ମୁଁ ଦେଖିଲି ୟାକୁ କ'ଣ ଟ୍ରିଟମେଣ୍ଟ କରାଯିବ ଯାହା, କାହିଁକିନା ଧୀରେ ଧୀରେ ଏଇଟା କ'ଣ ହୁଏ, ଏଇ ଯେଉଁ ଲୋକମାନେ ଭାବନ୍ତି ଯେ ଆମକୁ କିଏ ଗୁଣି ଗାରେଡ଼ି କରିଦେଇଛି, ଆମକୁ କିଏ ଫୁଙ୍କି ଦେଇଛି, ଆଉ ଆଚ୍ଛା ସେମାନେ ବି ଯେଉଁ ଗୁଣି ଗାରେଡ଼ିବାଲା ପାଖକୁ ଯାଆନ୍ତି ନା, ସେମାନେ କ'ଣ କହନ୍ତି, ତୁମର ପାଖରେ ଅଛି ତୁମର ପଡ଼ୋଶୀଟା, ଏମିତି ଦେଖବାକୁ କିଛି ଗୋଟେ ସିଗ୍ନାଲ ଦେଇଦେଲେ, ଏ ଲମ୍ବା ଥିଲା, କାଳିଆ କାଳିଆ ଚୁଟି ଥିଲା, ବଡ଼କା ବଡ଼କା ମେଛା ଥିଲା, ଲମ୍ବା ଲମ୍ବା ଲେଞ୍ଜ ବାହାରିକି ସିଂହ ବାହାରିଥିଲା, ହଁ ତ ଆମର ଘର ପାଖରେ ଅଛି। ଆଉ ଆମକୁ ବି ଡାଉଟ୍ ଲାଗୁଥିଲା, ଆଜ୍ଞା ଏଇ ତନ୍ତର ମନ୍ତର କରିଥିବ, ତନ୍ତର ମନ୍ତର ଯନ୍ତର ଗୁଣି ଗାରେଡ଼ି ଝାଡ଼ଫୁକ୍ ସେ ହିଁ କରୁଥିବ, ସେ ତ ଜାଣେ, ଆଉ ସେ ତା ଘରେ କିଛି ନଥିବ। ମୁଁ ଅନ୍ୟ ଗୋଟେ ଡ୍ୟୁ ଟୁ ରିସର୍ଚ୍ଚ ପର୍ପସ୍ ଅନ୍ୟ ଦିନ ସେ ଜାଗାକୁ ଗଲି, ଏକ୍ଚୁଆଲି ସେ କ'ଣ ଗୁଣି ଗାରେଡ଼ି ଯାଦୁ ଦେଖିବା, ବେଧଡ଼କ ପଶିଲି, ତାଙ୍କର କିଛି ନାହିଁ, ନଥିଙ୍ଗ ନା, ସେ କହିଲେ ଆଜ୍ଞା ମୁଁ ଟାଇମ୍ କହିଁ ଆଜ୍ଞା ମୋତେ ଏତେ ଗୁଣି ଗାରେଡ଼ି ଝାଡ଼ଫୁକ୍ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିବା ପାଇଁ ଖାଇବାକୁ ଗୋଟେ ନାହିଁନି, ଖଟି ଖଟାକଟେ ଖାଇବୁ ନା ଆମେ ଏଠି ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଯନ୍ତ୍ର କରିବୁ, ଆଉ ସାର୍ ଯଦି ମୋତେ ତା ଘରକୁ ଅସୁବିଧା କରିଲେ ମୋତେ କ'ଣ ମିଳିବ, ଧର ମୁଁ ତା ଘରେ ଅସୁବିଧା କରିଦେଲି କିଛି ଗୋଟେ, ତାହେଲେ ମୋତେ କ'ଣ ମିଳିବାର ଅଛି, କିଛି ତ ମିଳିବାର ନାହିଁ, ତ ମୁଁ କାଇଁ କରିବି। ଆଚ୍ଛା ଯଦି ମୁଁ କାଢ଼ୁଆ ପାରୁଆ ତ ସିଧା ମୂଳୁମାଇଲେ ଗଲା ସରି ଦେବଙ୍କ ସହ କେମ୍ପା କଳି, ଏଠି କ'ଣ ପୋଲିସ କେସ୍ ହେଇଯିବ, କାହାକୁ ତନ୍ତ୍ର ଯନ୍ତ୍ର ମନ୍ତ୍ର କରିକି କାହାକୁ ମାରିଦେଲେ କୋର୍ଟ ପାଖକୁ ଗଲେ ଇଲିଗାଲ ଅଟେ, କିଛି ପ୍ରୁଫ୍ ନାହିଁ, ତ ସହଜ କାମଟା ନା, ଯଦି ଏତେ କାଢ଼ୁଆ ଥିଲା ତ ମାରିଦେଇଥାନ୍ତା। ବଟ୍ ଏଇ ଯେଉଁ ଡାଉଟ୍ ଆଉ ଏଇ ଯେଉଁ ଗୁଣି ଗାରେଡ଼ି ଯେଉଁ କେତେଟା ଅଛନ୍ତି ସେ ନଟଙ୍କିବାଲା ଫୁଙ୍କା ଝଡ଼ାବାଲା, ଏମାନେ ଲୋକଙ୍କ ମୁଣ୍ଡରେ ଏମିତି କଥା ଇନବିଲ୍ଟ କରିଦିଅନ୍ତି, ଧୀରେ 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 ସେ ଲୋକମାନେ ସାଇକୋଲୋଜିକାଲି ଏଫେକ୍ଟ ହେଇଯାଆନ୍ତି, ଆଉ ତାର ପରିଣାମ ମାନେ ଗୋଟେ ଡାଉଟ୍, ଗୋଟେ ଅନ୍ଧବିଶ୍ୱାସ, ଗୋଟେ ଇଏ ଭିତରେ ମାନେ ଗୋଟେ ବହୁତ ନେଗେଟିଭ୍ ଇମ୍ପାକ୍ଟ ଭିତରେ ପଡ଼ିବ। ହଁ ହଁ ଠିକ୍ ଅଛି, ଆଉ ଏଇ ଏଇ କନସେପ୍ଟ ଗୁଡ଼ାକ ବରହମପୁର ସାଇଡ଼୍ରେ ବହୁତ, ଆଉ ସେଠି ତ ଆହୁରି ସିଷ୍ଟମ୍ ଖରାପ, କାହିଁକିନା ସେଠି ସେ କହିବ କ'ଣ ଚୁଲି କାର ମାଲିଆଣୀ ବୁନ୍ଦୁଣୀ ଧୋବଣୀ ସୁନ୍ଦର ଚମାରୁଣୀ ଏ ସାତଟା ଥିଲେ ବଡ଼ ବଡ଼ ତାନ୍ତ୍ରିକିଆଣୀ, ଏମାନେ ମେଣ୍ଢା ମଣିଷକୁ ମେଣ୍ଢା ବନେଇଦେବେ, ଆରେ ୟାର ବିନା ମତଲବ ମେଣ୍ଢା ବନେଇଦେବେ, ଇଏ କରୁଛନ୍ତି ଆର ତାହେଲେ କ'ଣ କରିବାକୁ ପଡ଼ିବ।
ଫାଷ୍ଟ ନା ଇଏ ଦେଖନ୍ତୁ, କୌଣସି ଏଇଭଳିଆ ଜିନିଷ ଦୁଇଟା ଫେଜ୍ରେ ହୁଏ। ଆଚ୍ଛା, ମୁଁ ଏଇଭଳିଆ ନା ଲାଇଫ୍ରେ ବହୁତ କେସ୍ ଦେଖିଛି। ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେବି ବାୟା ହେଇଛି। ମୋ ନିଜ ଘରେ, ମୋ କଜନ୍ ବ୍ରଦର୍, ଗୋଟେ ନିଜ ଘରେ ମିନ୍ସ ଆମ ବଂଶର, ବଟ୍ ନଟ୍ ଇନ୍ ମାଇ ହାଉସ୍। ତା'ର ଯେତେବେଳେ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେଲା, ତା ପୂର୍ବ ପୂର୍ବରୁ ତାକୁ ଫୋବିଆ ଆରମ୍ଭ ହେଲା। ଆଉ ସେ ଏମିତି ନଟଙ୍କି କଲା ଯେ ଦ ପିପୁଲ୍ ବିଲିଭ୍ କି ୟାର ୟା ଉପରେ ସତରେ କିଛି ଗୋଟେ କିଏ ଗୁଣି ଗାରାଡ଼ି ଫୁଙ୍କା ଝଡ଼ା ଯେ ତନ୍ତର ମନ୍ତର ଯନ୍ତର କରିଦେଇଛି। ସେ କ'ଣ ହେବ ନା, ବଡ଼ ବଡ଼ ଦିବାନ ନଥାଏ ଖଟ ବେଳେ ବାକ୍ସ, ତା ଭିତରେ ପଶିକି ଶୋଇପଡ଼ିବ, ମୁହଁରୁ ଫେଣ ଫେଣ ବାହାର କରିକି ପଡ଼ିଥିବ। ଠିକ୍ ଅଛି, ଦେନ୍ ତାପରେ ଦେଖିବ ସେ ଯାଇକି ଘର ଉପରେ ବସିକି ନଟଙ୍ଗି ନା, ପାଠ ପଢ଼ିବାକୁ ପଡ଼ିବନି, ତାକୁ କିଛି ନା କିଛି ଗୋଟେ ବାହାନା ଖୋଜିବା ଦରକାର ଅଛି। ଆଚ୍ଛା, ତ ସେମାନେ ବି ଚିନ୍ତା କଲେ, ଆରେ ବାପରେ ସତରେ କିଛି ଗୋଟେ ହେଇଛି, କିଏ କଲା, ସେ ଗୁଣିଆ ପାଖ କଲେ, ତମର ନିଜର ଲୋକ କରିଛି, ଏମିତି ଥିବ ସେମିତି ଥିବ, ତାଙ୍କ ମୁଣ୍ଡରେ ବି ଢୁ ମାର ପୂଜା, କୁକୁଡ଼ା କାଟ, ଛେଳି କାଟ, ମେଣ୍ଢା କାଟ, ଚଲେଇଲେ ଆଉ ଆଜି ସେ ପିଠ, କାଲି ସେ ତାନ୍ତ୍ରିକ, କାଲି ସେ ତାନ୍ତ୍ରିକ, ବୋଲାରେ ୟାର ବିନା। ତାପରେ ତାକୁ ଡକ୍ଟର ପାଖକୁ ଗୋଟେ ନିଆଗଲା, ସାଇକାଟ୍ରିକ୍ କହିଲେ ଦିସ୍ ଇଜ୍ ନଥିଙ୍ଗ, ଏକ୍ଜାମିନେସନ୍ ଫୋବିଆ, କଜ୍ କ'ଣ ହାଇୟର ଏକ୍ଜାମିନେସନ୍ ଟେନସନ୍ ଅଛି, ଯାହାଫଳରେ ଇଏ ନଟଙ୍କି କରୁଛି। ଠିକ୍ ଅଛି, ଆଚ୍ଛା ନଟଙ୍କି କଲେ ବି ନା, ଚାଲ 50% ନଟଙ୍କି, 50% ଗ୍ରହଦଶା ବି ଅଛି। ସେ ସମୟରେ ତାର ସେମିତି ରାହୁ ମହାଦଶା ଚାଲିଥିଲା, ସେ ସମୟରେ ତାର ବି କୁଣ୍ଡଳୀରେ ରାହୁଯୁକ୍ତ ଶୁକ୍ର, କିମ୍ବା ଶୁକ୍ରକୁ ଯଦି ରାହୁ ଦେଖୁଛି ନାଟ ହୁଏ, ଗ୍ୟାରେଣ୍ଟି ମୁଁ ବହୁତ କୁଣ୍ଡଳୀରେ ଦେଖିଛି, ବହୁତ ଲୋକ କରେ। ଆଚ୍ଛା, ଏଇଟା ମୋ ନିଜର ପର୍ସନାଲ ଏକ୍ସପିରିଏନ୍ସ ବି ଅଛି, ଯେଉଁ ଜିନିଷଟା କ'ଣ କହିଲେ, ସେଇଟା ଆକ୍ଚୁଲି ମୋ ବୋହୁର ହିଁ ନିଜର ଲାଗିଥିଲା। ଆମେ ଯେତେବେଳେ ରାଜାମୁଣ୍ଡାରେ ଥିଲୁ, ଆମେ ମୁଁ ଆଉ ନାନୀ ହଷ୍ଟେଲରେ ପଢ଼ୁଥିଲୁ, ଆମ ନବୋଦୟ ବିଦ୍ୟାଳୟ ସେଠି ପଢ଼ୁଥିଲୁ। ଆରେ ହନୁମାନ ଚାଳିଶା ଷ୍ଟାର୍ଟ କର, ଆଲୋକ ହନୁମାନ ଚାଳିଶା ଷ୍ଟାର୍ଟ କର। ସେଠି ଆକ୍ଚୁଲି ସେତେବେଳେ ବାପା ବୋଉ ଏକା ଘରେ, ମୁଁ ଆଉ ମୋ ନାନୀ ଦୁଇ ଜଣ ଯାକ ସେଠି, ମୋ ନାନୀ ବି ଇଭିନିଂ କଲେଜ୍ ପାଖ ଆପଣ ସେଠୁ, ସିଏ କ'ଣ ହେଇଥିଲା, ବୋଉ କ'ଣ କରେ ଜେନେରାଲି ଏମିତି ହେଲା ମାନେ ଡରିବ ଆଉ କାନ୍ଦିବ, କୁଆଡ଼େ ଯିବ ମାନେ ବାପା ବାହାରିଲା ମାନେ ଡରିବ କାନ୍ଦିବ, ଇଏ ସବୁ ସେସବୁ ହେଲା ପରେ ଏମିତି ମାନେ ଏକ୍ସଟ୍ରିମ୍ ଯେତେବେଳେ ହେଇଗଲା, ସେତେବେଳେ ବାପା ଏକ୍ଚୁଆଲି ମୋ ଅଜା ଆମର କାକଟପୁର, ମୋ ମାମୁଁ ସେଇଠି ଗୋଟେ ଜାଗା ଅଛି ଜମଧର୍ମ ବୋଲି, ସେଠି ଜଣେ ମାଆଙ୍କର ବଡ଼ ସାଧକ ସେଠି ରହ, ତ ମୋ ଅଜା ବି ତାଙ୍କ ପାଖକୁ ଟିକେ ନେଇଛି, କିନ୍ତୁ ସିଏ ସେଠୁ ନେଇକି ଗଲେ ସେ, ତାପରେ ସିଏ କହିଲେ ଏମିତି କେସ୍ ହେଇଛି, ଜଣେ କରିଛି ବୋଉ ଭାଲୁଟା କରିଛି, ତା ଶୁଣାନି, ତାପରେ ସିଏ କହିଲେ ଠିକ୍ ଅଛି କିଛି ନାହିଁ, ମାଆଙ୍କ ପାଖରେ ଟିକେ ପୂଜା କରିଦେଲେ, ସିଏ ସେଠୁ କହିଲେ ଯେ ଏଇଟା ବାନ୍ଧ, ତାପରେ ଠିକ୍ ହେଇଯିବ। ସାଇକୋଲୋଜିକାଲ ଟ୍ରିଟମେଣ୍ଟ ଏବେ ଦେଖୁନାହାନ୍ତି, ଏଇ ଯେଉଁ ଜାତକଟା ମୋତେ ଦେଖେଇଲେ, ପଞ୍ଚମ ସ୍ଥାନରେ ଶୁକ୍ର ବସିଛି, ମଙ୍ଗଳ ସହିତ ବସିଛି, ରାହୁ ତାକୁ ଦୃଷ୍ଟିରେ କରୁଛି, ଠିକ୍ ଅଛି, ରାହୁ ଶୁକ୍ର ରିଲେସନ୍ ବନେଇଲା, ଗୁରୁ ଶୁକ୍ର ରାହୁର ବସ ବନେଇଲା, ତ ନେଚୁରାଲି ଯେତେବେଳେ ରାହୁ ଆଉ ଗୁରୁର କନେକ୍ସନ୍ ବନିଯାଏ, ଦେଟ୍ ଇଜ୍ କଲ୍ଡ ଗୁରୁ ଚାଣ୍ଡାଳ ଦୋଷ ବନିଲା। ଗୁରୁ ଚାଣ୍ଡାଳ ମାନେ କ'ଣ ହେଲା, ତାର ଯେଉଁ ଚେତନା, ତାର ଯେଉଁ ବିବେକ, ତାର ଯେଉଁ ଜ୍ଞାନ, ତା ଭିତରେ ଗୋଟେ ଆବରଣ ପଡ଼ିଲା, ଇଟ୍ ଇଜ୍ ଏ ସାଇଣ୍ଟିଫିକ୍ ପାର୍ଟ, ମୋ ଭିତରେ ଥିବା ଯେଉଁ ଆବରଣାତ୍ମକ ଉର୍ଜା ଅଛି, ସିଏ ମୋର ଜ୍ଞାନ ବିବେକ ଚେତନାକୁ ଆବରିତ କରିକି ରଖିଲା। ମିନ୍ସ କ'ଣ ନା, ମୋର ଯେଉଁ ଇନର୍ ସ୍ପିରିଚୁଆଲ୍ ଏନର୍ଜି ତାକୁ ସପ୍ରେସ୍, ଯାହା ଗୋଟେ ଲୋକର ଯେତେବେଳେ ଇନର୍ ସ୍ପିରିଚୁଆଲ୍ ଏନର୍ଜି ସପ୍ରେସ୍ ହେଇଗଲା, ବାକି ସେ ଲୋକ ପାଖରେ ରହିଲା କ'ଣଟା, ଦେଟ୍ସ ୱାଇ ଗ୍ରୁ ଜନରାଲ ଇଜ୍ ହାଇଲି ଡେଞ୍ଜରିୟସ୍, ଦିଜ୍ ଅଲ୍ ଆର୍ ସାଇଣ୍ଟିଫିକ୍ ଫ୍ୟାକ୍ଟ। ଏମିତି ନୁହଁ, ଆରେ ସେ ଗ୍ରହ ନକ୍ଷତ୍ର କ'ଣ, ଏସବୁ ଅନ୍ଧବିଶ୍ୱାସ, ତୁ ଅନ୍ଧବିଶ୍ୱାସ, ତୁ ଘର ଯା, ଝାଡ଼ ଭୁଙ୍କ କରା। ଇମ୍ପୋର୍ଟାଣ୍ଟ ପାର୍ଟ ଦେଖନ୍ତୁ, ବର୍ତ୍ତମାନ ୟାର ଲୋକଟାକୁ ଦେଖିବା, ଗୋଟେ ବ୍ୟକ୍ତିତ୍ୱ କେମିତି ବିଚାର କରେ, ନା ୟାର ଶରୀରଟା କେମିତିଆ, ନା ଧନୁ ତେଜ, ଧନୁ ଲଗ୍ନ, ଗୁଡ୍, ଭେରି ଗୁଡ୍, ମାଲିକ କିଏ, ଗୁରୁ ପୀଡ଼ିତ ହେଇକି ପଡ଼ିଲେ, ରାହୁର ଦ୍ୱାରା ଦୃଷ୍ଟ ହେଇଗଲେ, କିନ୍ତୁ ଗୁରୁ ଯେହେତୁ ଅମୃତ ଅଛି, ସିଏ ନିଜର ଲଗ୍ନକୁ ଦେଖୁଛନ୍ତି, ରକ୍ଷା କରିବେ, ଠିକ୍, ବଟ୍ ରାହୁ ସେଠି ବସିଛି ନା, ସେ କାହାକୁ ଛାଡ଼େନି ରାହୁ, ଗୁରୁ ରାହୁ ସହିତ ରହିଲେ ରାହୁ ଚାଣ୍ଡାଳ ଦୋଷ ବନେଇ ଦେଉଛି, ଇଏ ପୁରା ସିଧା ସିଧା ଦୃଷ୍ଟି ବିନିମୟ କଲେ, ତା ମାନେ କ'ଣଟା ହେଲା, ଲଗ୍ନ ବି ପୀଡ଼ିତ ହେଲା, ଲଗ୍ନେଶ ବି ପୀଡ଼ିତ ହେଲେ, ତତ୍ ସହିତ ଇଆଡ଼େ ପାପକର୍ତ୍ତରେ ବି ଲଗ୍ନେଶ, ବୃହସ୍ପତି ଭଳିଆ ଗୋଟେ ପ୍ଲାନେଟ୍ ଯେତେବେଳେ ପାପକର୍ତ୍ତରେ ଫସିଯିବ, ଦୁଇଆଡ଼ୁ ସପ୍ରେସ୍ ହେଇଗଲା, ସେ ଲୋକର ନେଚୁରାଲି ଚେତନା, ବିବେକ, ଆତ୍ମବୁଦ୍ଧତା, ମାନେ ଆତ୍ମଶକ୍ତି, ସ୍ପିରିଚୁଆଲ୍ ଏନର୍ଜି କୋଲାପ୍ସ କରିଯାଏ, ତ ତାକୁ ଏଇଭଳିଆ ସବୁ ଆସିବ।
ଆଉ ଟିକେ ବିଚାର କରନ୍ତୁ, ଶରୀର ଗଲା, ମନଟା କେଉଁ ଭଳିଆ ଦେଖିବା, ଶରୀର ପରେ ମନ ଦେଖିବା ନା, କେଉଁ ଭଳିଆ ମନ ଏହାର, କେଉଁଠି ବସିଲା ମନ, ମନର କାରକ ଚନ୍ଦ୍ରମା କେଉଁଠି ବସିଲା, ଛଅ ଘରେ ଚନ୍ଦ୍ରମା ଭଲ ରିଜଲ୍ଟ ଗୋଚରରେ ଦିଏ, ଭଲ ଠିକ, କିନ୍ତୁ ଖରାପ ଦେଲେ କ'ଣ କରିବ, ସାଇକେଟିକ ପାଗଳ ବି ବନାଏ। କେତେ ଆମାଉଣ୍ଟର ପାଗଳ ବନେଇବ ଚନ୍ଦ୍ରମାର ସ୍ଥିତି ଅନୁସାରେ ନିର୍ଭର କରେ। ଏଇଠି ବେଶୀ ବନେଇବ କାହିଁକି ନା ଚନ୍ଦ୍ର ବୃଷ ରାଶିରେ ବସିଲା, ଉଚ୍ଚସ୍ଥ ଚନ୍ଦ୍ର ହେଲା, ଉଚ୍ଚ ଗ୍ରହ ଭଲ ଫଳ ଦିଏ, ଠିକ, ସ୍ୱଗ୍ରହୀ ଥିଲେ ଭଲ, ହଁ ଠିକ, ଭଲ ଦେବ, ରାଇଟ। ଉଚ୍ଚ ଗ୍ରହ କେତେବେଳେ ବି କୌଣସି ପ୍ରକାର ସମସ୍ୟା କରାନ୍ତି ନାହିଁ, ଭଲ। ଡିଗ୍ରୀ ଦେଖିବାକୁ ପଡ଼ିବ, ସୂର୍ଯ୍ୟରୁ ଡିଷ୍ଟାନ୍ସ ଦେଖିବାକୁ ପଡ଼ିବ, ହଁ ଭଲ। କିନ୍ତୁ ଯେତେବେଳେ ପାପ ପୀଡ଼ିତ ହେଇଗଲା, ଶତ୍ରୁ ସହିତ ବସିଲା, ଶତ୍ରୁ ଗୃହୀ ହେଇକି ବସିଲା, ସେତେବେଳେ ସେଭଳିଆ ଗୋଟେ ଲୋକକୁ ଆମେ କ'ଣ କହିବା, ସାଇକାଟ୍ରିକ୍ ଡିସଅର୍ଡ଼ର, ମେଣ୍ଟାଲ ଡିସଅର୍ଡ଼ର, ମାନସିକ ଭାବରେ ପ୍ରୋବ୍ଲେମ୍ ଅଛି, ଦେଖେଇବାକୁ ପଡ଼ିବ, ଡକ୍ଟର ବି ଦେଖେଇବା ଦରକାର ଅଟେ, ସବୁ ନଟଙ୍କି କରିଦିଅନ୍ତେ ସେମାନେ। ଏଇ ଷଷ୍ଠ ଚନ୍ଦ୍ରମାର ଲୋକଙ୍କୁ ମୁଁ ଦେଖିଛି, ନୋ ଡାଉଟ୍ ଗୁଡ୍, ଯଦି ପାପ ଚନ୍ଦ୍ରମା ଥିବ ଷଷ୍ଠ ଚନ୍ଦ୍ରରେ ତ ଭଲ ରିଜଲ୍ଟ, କିନ୍ତୁ ଯଦି ଶୁଭ ଚନ୍ଦ୍ରମା ହେଇକି ବସିଲା, ଶୁଭ ଗ୍ରହ ଛଅ ଘରେ ରେଜିଷ୍ଟ କରିପାରନ୍ତିନି, ଜୀବନରେ ବହୁତ ଶତ୍ରୁ ଇତ୍ୟାଦି ତିଆରି ହୁଅନ୍ତି, ରୋଗ ରିପୁ ଋଣ ସବୁ ବିଲ୍ଡ଼ଅପ୍ ହୁଅନ୍ତି, ତ ଏଇ ଯୋଗୁଁ ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁଗୁଣି ଝାଡ଼ ଫୁଙ୍କ ଗୁଣିଆ ତୁଣିଆ ମୁଣିଆ ଏସବୁ କେଉଁଠୁ ଆସିଲା କି, ଆସିଲା ସେଇ ଜାଗାରୁ, ମନରୁ। ଏଫେକ୍ଟ କେଉଁଠି, ମନରେ ନା, ତ ସେମାନେ ସବୁ କିଛି କରିବେ ନିଜ। ଗୋଟେ ଛୁଆକୁ ଦେଖିଛି କାଲକାଟାର କେସ୍ଟା, କ୍ରାଇମ୍ ତକରେ ଅଛି, ନିଜେ ବାପକୁ କାଟିଲା, ମାଆକୁ କାଟିଲା, ତିନି ଭଉଣୀକୁ କାଟିଲା, ନିଜେ ଗୋଟେ ଚେୟାରରେ ବାନ୍ଧି ହେଲା, ଅଧା ଛୁରୀ କାଟି ହେଇକି ତିନି ଦିନ କାଳ ଏମିତି ବସିକି ରହିଲା, ପୋଲିସ ଆସିଲେ ଖୋଲିକି ନେଲେ, କେହି ଜାଣିପାରିଲେନି ଯେ ସିଏ କାହାଣୀ ବୋଲି। ତାକୁ ରିସର୍ଚ୍ଚ କରିକି ବାହାର କଲାବେଳକୁ 8 ବର୍ଷ 9 ବର୍ଷ ଲାଗିଗଲା ସେ କେସ୍କୁ ଡିସ୍କ୍ଲୋଜ୍ କରିବା। ତ ଷଷ୍ଠ ଚନ୍ଦ୍ରମା ଏଇଭଳିଆ ବି ବ୍ୟାଡ୍ ରିଜଲ୍ଟ ଦେଇଦିଏ। ଏଇଟା ମୁଁ ଏକ୍ସଟ୍ରିମ୍, ସମସ୍ତଙ୍କର ହେବ କହୁନି, ଇଟ୍ ଇଜ୍ ଏ ଭେରି ଏକ୍ସଟ୍ରିମ୍ କେସେସ୍। ଗୁଡ଼ାଏ ଆମେ ଦେଖିବା ନା, ଏବେ ଏକାଦଶ ଘରେ ରାହୁ କିମ୍ବା ଦଶମ ଘରେ ରାହୁ, ରାହୁ ଜିସ୍କା ଦଶ ମେ ଦୁନିଆ ଉସ୍କା ବସ୍ ମେ କହୁଛୁ, ଏକ୍ସଟ୍ରିମ୍ କାହାର ବୋଲେ, ଜୟଲଳିତା ହଜାରଟା ଘଡ଼ି ରଖିଥିଲା, 5000 ଚପଲ ରଖିଥିଲା, 10000 ଶାଢ଼ୀ ରଖିଥିଲା, ଏକ୍ସଟ୍ରିମ୍। ଅତି ନିଚକୁ ଯେତେବେଳେ ଯିବା, ଖୋଜିବା ନା ସେ ବୀରପ୍ପନ ଭଳିଆ ଲୋକକୁ ପାଇବ, ଠିକ୍ ଅଛି, ମର୍ଡ଼ର ହେଇକି ମଲା ବୁଲି ଖାଇ। ଏଠି କହିବାର ତାତ୍ପର୍ଯ୍ୟ ଯେ ୟାର ସଲ୍ୟୁସନ୍ଟା ଆଗ ଆମେ ବାହାର କରିବା ଦରକାର, କମନ୍ ମିନିମମ୍ ସଲ୍ୟୁସନ୍, ଭେରି କମନ୍ ମିନିମମ୍ ଗୋଟେ ବେଳେ ସାଉଣ୍ଡ ଆସୁଛି।